ଅରଖ ଗଛରୁ କ୍ଷୀର ବଦଳରେ ବାହାରୁଛି ପାଣିର ଧାର। ଗଛର ଶାଖା ପ୍ରଶାଖା କାଟିଦେବା ପରେ ଆଜିକୁ 15 ଦିନ ଧରି ଅରଖ ଗଛରୁ ଏମିତି ପାଣି ଝରିବା ଆରମ୍ଭ ହୋଇଛି। ଏଭଳି ଘଟଣାକୁ ଅଲୌକିକ ବୋଲି କହୁଛନ୍ତି ସ୍ଥାନୀୟ ବାସିନ୍ଦା। ଆଜ୍ଞା ଏଠି ହେଉଛି ଗୋଟେ ଅରଖ ଗଛ। ଆଜ୍ଞା ଆମେ ଠାକୁରଙ୍କ ଗଛ ବୋଲି ଆଣି ଏଠି ପୂଜା ଅର୍ଚ୍ଚନା କରିକିରି ଆମେ ଗଛଟାକୁ ରଖିଥାଉ। ତେଣୁ ଗଛଟା ଆଜି କି 5 ବର୍ଷ ହେଲା ଯେତେବେଳେ ପୂଜା ପାଠ ହେଇକି ରହୁଛି, ଆମେ ତାକୁ ଡାଳ ପତ୍ର ଯାହା ଯେମିତି ଭଳିଆ ତା ସଫାସଫି କରି ପରିଷ୍କାର କରି ରଖୁ। ଏବେ ଦୀର୍ଘ ହବ ମାସେ ଖଣ୍ଡ ହବ, 1.5 ମାସ ଖଣ୍ଡ ହବ ଡାଳ କାଟିବାର। କମ୍ ସେ କମ୍ ଏବେ 15 ଦିନ ଭଳିଆ ବି ଏଇ ପ୍ରକାର ପାଣି ଝର ଏମିତି ଦେଉଛି, ଟପାଟ ଭାଇ ପଡୁଛି ବି। ଗଛ ସାର ମୂଳ ବି ଓଦା ହେଇକି ଖାଲ ହେବା ପରେ ଆମେ ଜାଣିଲୁ ଏଠି ପାଣି ଏତେ ଜୋର କେମିତି ପଡୁଛି। ଦ୍ୱିପହର ସେ କଣ ମୋ ସ୍ତ୍ରୀକୁ ଡାକିଲି, ମୁଁ କହିଲି ପାଣି ଝରୁଛି, ଗୋଟେ କୁଣ୍ଡଟେ ନେଇକି ଆସ, କୁଣ୍ଡଟାକୁ ପତେଇବା, ଦେଖିବା ସେ ପାଣି ବାହାରୁଛି ନା ତାର ଲସା ବାହାରୁଛି ନା ତାର କ୍ଷୀର ଅଂଶ ବାହାରୁଛି। ଯେ ଆମେ ପ୍ରକୃତରେ ଜିନିଷଟା କ'ଣ ବୋଲି ଆମେ ତ ଅନୁଭବ କରିପାରିକି ଆମେ ଜାଣିନଥାଏ କି ଶୁଣି ନଥାଏ ଏଭଳିଆ ଜିନିଷ। ତେଣୁ ଆମେ ସେଥିପାଇଁ ରଖିବା ହେତୁ ଗାଁରୁ କିଛି ଲୋକ ବାହାର ଲୋକମାନେ ଆସିକି ସେ ଜିନିଷକୁ ଦେଖୁଛନ୍ତି। ଆମେ ବି ସେ କଥା ବି ଚିନ୍ତା ବି କରୁଛୁ, କାଳେ ଯଦି ମହାତ୍ମାଙ୍କର ଯଦି କୌଣସି ପ୍ରକାର ଥିବ, ଯଦି ସେମିତି ହେଇପାରୁଛି, କିନ୍ତୁ ସମୟଟା କେତେ ଦିନ ପରେ କ'ଣ ହେଉଛି ସେଟା ଆମେ ଆଜ୍ଞା କହିପାରିବୁନୁ ନା। ଏହି ଅଲୌକିକ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କଣାସ ବ୍ଲକ ମୂଳବସନ୍ତ ଗାଁରେ। ମୂଳବସନ୍ତ ଗାଁର ଆଲୋକ ପ୍ରଧାନଙ୍କ ପରିବାର ଲୋକେ ଦୀର୍ଘ 5 ବର୍ଷ ଧରି ଏହି ଅରଖ ଗଛଟିକୁ ଧୂପ ଦୀପ ଦେଇ ପୂଜା କରି ଆସୁଥିଲେ। ଏବେ କିଛିଦିନ ତଳେ ଗଛର ଡାଳଗୁଡ଼ିକୁ କାଟି ଦେଇଥିଲେ ଆଲୋକଙ୍କ ପରିବାର ଲୋକେ। ଡାଳପତ୍ର କାଟିଦେବା ପରେ ଗଛଗୁଡ଼ିକରେ ଅସ୍ୱାଭାବିକ ଲକ୍ଷଣ ଦେଖିବାକୁ ମିଳିଥିଲା। କଟା ଗଛରୁ କ୍ଷୀର ବଦଳରେ ଅବିରତ ପାଣି ଝରିବା ଦେଖାଦେଇଥିଲା। ଏବେ ବି କଟା ଗଛରୁ ଝରି ଚାଲିଛି ପାଣିର ଧାର। ଏଭଳି ଘଟଣା ସାରା ଗାଁରେ ପ୍ରଚାର ହେବା ପରେ ଆଲୋକଙ୍କ ଘର ଅଗଣାରେ ଲୋକଙ୍କ ଭିଡ଼ ଜମିଥିଲା। ଲୋକଙ୍କ ଭିଡ଼ ଯେତେ ବଢ଼ିବାରେ ଲାଗିଛି, କଟା ଗଛରୁ ସେତେ ପରିମାଣର ପାଣି ବୋହିବାକୁ ଲାଗିଛି। ଅରଖରୁ ପାଣି ଝରିବାକୁ ନେଇ କିଛି ଲୋକଙ୍କ ମନରେ ଆଧ୍ୟାତ୍ମିକ ଭାବ ଜାଗ୍ରତ ହେଉଥିବା ଦେଖିବାକୁ ମିଳିଛି। 15 ଦିନ ହେଲା ବାହାରିଲାଣି, ସେ ପାଣି କେହି ସମସ୍ତେ ଯାଆନ୍ତି ଆସନ୍ତି, କେତେ ଲଜର କରନ୍ତି ନା ଘର ତଳେ ଆସୁଛି। ମୋ ସ୍ୱାମୀ ସେଇ ମଙ୍ଗଳବାର ଦିନ ମତେ ଡାକି ଆଣିକି ଦେଖିବାରେ, ମୁଁ କହିଲି ଇଏ ପାଣି ତ କୋଉ ଦିନ ବାହାରିଲା ନା, ଏଠି କୁଣ୍ଡ ଗୋଟେ ରଖେ। ଗୋଟେ କୁଣ୍ଡ ଧିରୁ ଯୋଉଠୁ ପିଲାପିଲି ସବୁ ବାଲି ଫାଲି ପକେଇଦେଲେ, ଆଉ ଗୋଟେ କୁଣ୍ଡ ପୋତିଆ ହେଲା। ସିଏ ଯିଏ ବି ଆସୁଛନ୍ତି ବୋଟଲ ପାଣି ଭରି ନେଇଯାଉଛନ୍ତି। ଆଉ ସବୁବେଳେ ସେମିତି ପୂଜାପୂଜି ହଉଛି। ଆଉ 5 ବର୍ଷ ହେଲେ ପୂଜା ହଉଛି। ସଞ୍ଜ ପାଣି ଯେମିତି ଦିଆହବା କଥା ଦିଆହଉଛି। ଆଉ ଅମାବାସ୍ୟା ସଂକ୍ରାନ୍ତି ସିନ୍ଦୁର ଲଗାଏ, ପାଣି ଦିଏ, ପଣା ଦିଏ। ବାରମ୍ବାର ବି ହଣା ହେଇଛି। 5 ବର୍ଷ ହେଲେ ସବୁବେଳେ ବି ହଣା ହୁଏ। ଧର ମାସେକରେ କି 2 ମାସରେ ବାରିଟା ଅସନା ହେଇଯିବ ନା, ବାରମ୍ବାର ହଣା ହୁଏ। ଏମିତି କେବେ ବି ହେଇନଥିଲା। କେହି କେହି ଏହି ପାଣିକୁ ଭଗବାନଙ୍କ ପ୍ରଦତ୍ତ ପାଣି ବୋଲି ବିଶ୍ୱାସ କରି ଶୁଦ୍ଧ ପାତ୍ରରେ ଘରକୁ ନେଇଯାଉଛନ୍ତି। ଗଛ କଟା ହେବାର 15 ଦିନ ପରେ ପ୍ରତ୍ୟେକ ଦିନ ଗଛଗୁଡ଼ିକରୁ ଏକ କୁଣ୍ଡରୁ ଅଧିକ ପରିମାଣର ପାଣି ଝରୁଥିବା ଶୁଣିବାକୁ ମିଳିଛି। ଏହାକୁ କେହି ଅଲୌକିକ ଶକ୍ତି ବୋଲି କହୁଛନ୍ତି, ତ ଆଉ କିଏ କହୁଛନ୍ତି ବିଜ୍ଞାନର ଚମତ୍କାରିତା। ଆମ କହିବା ଅର୍ଥ ହେଲା, ଅରଖ ଗଛଟାର ଆଜ୍ଞା ସବୁ ପତ୍ର ମୋଟା, ସେ ବହୁତ ପାଣି ମାନେ ଜଳ ଆକାରରେ ସେ ପତ୍ରରେ ସାଇତି ଥାଏ। ଏବଂ ଏ ଗଛରୁ ସବୁ ପତ୍ର ଏବଂ ଡାଳ ଗୁଡ଼ାକ ପ୍ରଚୁର ପରିମାଣରେ, ବହୁତ ବଡ଼ ଗଛ, ପ୍ରଚୁର ପରିମାଣରେ ଡାଳପତ୍ର ଥିଲା। ସେଇଟା କାଟିଦେବା ଫଳରେ କେବଳ ଗୋଟିଏ ଶାଖା, ଆପଣମାନେ ଦେଖୁଛନ୍ତି ଗୋଟିଏ ଶାଖା ଅଛି, ସେଥିରେ କିଛି ପତ୍ର ଅଛି। କିନ୍ତୁ ସେ ବଡ଼ ଗଛଟିର ବହୁତ ପରିମାଣରେ ମାଟି ତଳେ ଚେର ଅଛି। ସେ ଚେରଟା ଯେତିକି ପରିମାଣରେ ପାଣି ମାନେ ଝିଙ୍କୁଥିଲା ମାଟି ତଳୁ, ସେଇ ପରିମାଣରେ ତାର ଡାଳପତ୍ରକୁ ସେ ଯୋଗାଉଥିଲା ଏବଂ ସେଇଟା ଭାରସାମ୍ୟ ରକ୍ଷା କରିକିରି ସେ ଗଛ ଠିକ୍ ଥିଲା। ଡାଳପତ୍ର କାଟିଦେବା ଦ୍ୱାରା ସେ ଚେର ଯେତିକି ପରିମାଣରେ ପାଣି ଭିଡ଼ୁଛି ସେମିତି ଭିଡ଼ୁଛି ଏବଂ ତାକୁ ଗ୍ରହଣ କରିବା ପାଇଁ ସେ ଗଛରେ ଶାଖା ଏବଂ ପତ୍ର କିଛି ନାହିଁ, କେବଳ ଗୋଟିଏ ଶାଖା ଏବଂ ଅଳ୍ପ କିଛି ପତ୍ର ଅଛି। ସେ ଯେତିକି ପାଣି ଭିଡ଼ୁଛି ସେ ଡାଳପତ୍ର ଖାଇକିରି ଆହୁରି ତାର ଅଧିକ ସେଇଟା ବଞ୍ଚିପାରୁଛି, ମାନେ ପାଣିଟା ଅଧିକ ବଞ୍ଚିପାରୁଛି। ତେଣୁ ସେଇଟା ତ ତାର ଆବଶ୍ୟକ ନାହିଁ, ତେଣୁ ସେଇଟା ତଳକୁ ସେ ଝରୁଛି। ଆଉ ତେବେ ଏନେଇ କୌଣସି ପରୀକ୍ଷା ନିରୀକ୍ଷା କରାଗଲେ ବାସ୍ତବତା ଜଣାପଡ଼ନ୍ତା ବୋଲି ସାଧାରଣରେ ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।